ସହରରେ ଅବସ୍ଥିତ ସମସ୍ତ ପ୍ଲମ୍ବର ଭାଇମାନଙ୍କୁ ନେଇ ଗଢିଉଠିଛି ପ୍ଲମ୍ବର ଆସୋସିଏସନ୍ ଯାହାକୁ ସ୍ଥାନୀୟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମାନ୍ୟବର ଶ୍ରୀକାନ୍ତ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ଅନୁଷ୍ଠାନର ଘର ନିର୍ମାଣ ପାଇଁ ଭୂମିପୂଜନ ମଧ୍ୟ କରିଥିଲେ ବୁଗୁଡ଼ା ଏନ୍ଏସିର ଯୁଧିଷ୍ଠିର ନଗରଠାରେ ମାନ୍ୟବର ବିଧାୟକ ପୋଲସ୍ରା ଶ୍ରୀକାନ୍ତ ସାହୁ ଯୋଗଦେଇ ଗଞ୍ଜାମ ଜିଲ୍ଲା ପ୍ଲମ୍ବର ୱାର୍କମ୍ୟାନର୍ସ ଆସୋସିଏସନର କୋଠା ନିର୍ମାଣ ସକାଶେ ଭୂମିପୂଜନ କରିଛନ୍ତି ଉକ୍ତ କାର୍ଯ୍ୟକ୍ରମରେ ବୁଗୁଡ଼ା ନଗରର ପୂର୍ବତନ ଉପନଗରପାଳ ଚିତ୍ରସେନ ପ୍ରଧାନ ବିଜେଡି ନଗର ସଭାପତି ତ୍ରିଲୋଚନ ଦୋରା ଗଞ୍ଜାମ ଜିଲ୍ଲା ବିଜେଡ଼ି ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ଲମ୍ବର ଭାଇମାନଙ୍କୁ ଉତ୍ସାହିତ କରିଥିଲେ ଶତାଧିକ ସଂଘର କାର୍ଯ୍ୟକର୍ତ୍ତା ଯୋଗଦେଇ ସଂଘ କାର୍ଯ୍ୟାଳୟ ସ୍ଥାୟୀ ଭାବରେ ନିର୍ମାଣ ପାଇଁ ଭୂମିପୂଜା ଆୟୋଜନ କରିଥିଲେ ଯାହାକୁ ବୁଗୁଡ଼ାବାସୀ ସ୍ୱାଗତ କରିଛନ୍ତି ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ